ଆଜି ଆମେ ଚିଙ୍ଗୁଡ଼ି ଆଉ ଆଲୁକୁ ନେଇକି ସୁପର ଟେଷ୍ଟି ଚିଙ୍ଗୁଡ଼ି ତରକାରୀ ବନେଇବା। ରୋଷେଇ କରିବା ଯେତିକି ସହଜ ହେଇଥିଲା, ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ନମସ୍କାର, ମହାଲକ୍ଷ୍ମୀ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରୋଷେଇ ଷ୍ଟାର୍ଟ କରିବା ଆଗରୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟାର୍ଟ କରିନେବା ରେସିପି। ଏଠି ମୁଁ ଚିଙ୍ଗୁଡ଼ିକୁ ଧୋଇକି ରଖିନେଇଛି। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଇଦେବା ହଳଦୀର ଗୁଣ୍ଡ ଆଉ ଏସବୁକୁ ମିଶାଇ ନେବା। ଆପଣଙ୍କୁ ଯଦି ଗୋଡ଼ ପସନ୍ଦ, ତାହେଲେ ମିଶାଇ ନେବେ, ନହେଲେ ସ୍କିପ୍ ମଧ୍ୟ କରିଦେବେ। ଏବେ କଢ଼େଇ ବସେଇକି ଦେଇଦେବା ସୋରିଷ ତେଲ ଆଉ ଲୁଣ ହଳଦୀ ଗୋଳେଇକି ରଖିଥିଲେ ଚିଙ୍ଗୁଡ଼ିକୁ, ତାକୁ ପକେଇକି ଭାଜି ନେବା। ତାପରେ ଭାଜି ସାରିଲା ପରେ ଗୋଡ଼ରେ ଆମେ ରଖିଥିଲେ ଲୁଣ ହଳଦୀ ମିଶାଇକି, ତାକୁ ମଧ୍ୟ ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଜି ଆମେ ଆଲୁ ପକେଇକି ଚିଙ୍ଗୁଡ଼ି ତରକାରୀ ବନାଉଛେ। ତ ଛୋଟ ଛୋଟ ଦୁଇଟି ଆଲୁକୁ ଧୋଇକି ଚୋପା ଛଡ଼େଇ ସେହି ତେଲରେ ଭାଜି ନେଇଛି। ଚିଙ୍ଗୁଡ଼ି ଭାଜିକି ରଖିଥିଲେ ସେହି ପ୍ଲେଟ୍ରେ ରଖିଦେବା। ପରେ ଆମେ ମସଲା ବନେଇ ନେବା। ଗୋଟା ଜିରା, ଗୋଲମରିଚ, ରସୁଣ, ଶୁଖା ଲଙ୍କା, ଅଦାକୁ ମୁଁ ବାଟି ନେଇଛି। ସେଇ କଢ଼େଇରେ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ଟମାଟୋକୁ ଭାଜି ନେଇଛି, ତାକୁ ମଧ୍ୟ ପେଷ୍ଟ କରିନେଇଛି। ଯେଉଁ କଢ଼େଇରେ ଆମେ ଆଲୁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲେ, ସେଇ କଢ଼େଇରେ ତେଲ ରହିଯାଇଛି। ତେଲକୁ ଗରମ କରିନେବା ଆଉ ଦେଇଦେବା ତେଜପତ୍ର, ଗୋଟା ଜିରା, ଦୁଇ ଖଣ୍ଡ ଡାଲଚିନି ଦେବା। ଏସବୁକୁ ଟିକେ ଭାଜି ନେବା। ତାପରେ କାଟିକି ରଖିଥିଲେ ପିଆଜ, ତାକୁ ଦେଇକି କିଛି ସମୟ ଆମେ ଭାଜି ନେବା। 1ରୁ 2 ମିନିଟ୍ ଗଲା ପରେ ଆମର ପିଆଜ ମଧ୍ୟ ଭାଜି ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ତାର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇସାରିଛି। ଆଗରୁ ଆମେ ବାଟିକି ରଖିଥିଲେ ମସଲା, ତାକୁ ପକେଇକି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। 5ରୁ 6 ମିନିଟ୍ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଆମର ମସଲାଟି ବିଲକୁଲ ଭାଜି ହେଇସାରିଛି। ତାପରେ ଆମେ ଟମାଟୋ ଆଉ ପିଆଜକୁ ଭାଜିକି ପେଷ୍ଟ କରିକି ରଖିଥିଲେ, ତାକୁ ପକାଇ ନେବା ଆଉ କିଛି ସମୟ ଭାଜି ନେବା। ସେଥିରେ ଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଶୁଖା ଲଙ୍କା ଆମେ ମସଲା କଲାବେଳେ ମଧ୍ୟ ବାଟିଥିଲେ, ତାକୁ ଦେଖିକି ପକାଇ ନେବା। ଏସବୁ ମିଶାଇକି 1ରୁ 2 ମିନିଟ୍ ଭାଜି ହେଇସାରିଲା ପରେ ଆଲୁ ଭାଜିକି ରଖିଥିଲେ, ତାକୁ ପକାଇକି କିଛି ସମୟ ମସଲା ସହିତ ଭାଜି ନେବା। ଆଲୁ ମସଲା ଭଲସେ ଭାଜି ହେଇସାରିଲା ପରେ ଗରମ କରିକି ରଖିଥିଲେ ପାଣି, ତାକୁ ପକାଇ ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଚିଙ୍ଗୁଡ଼ି ଭାଜିବା ଆଗରୁ ମଧ୍ୟ ଲୁଣ ହଳଦୀ ଦେଇକି ଭାଜିଥିଲେ, ଦେଖିକି ପକାଇ ନେବେ। ପରେ ଚିଙ୍ଗୁଡ଼ି ଆଲୁକୁ ଭାଜିକି ରଖିଥିଲେ, ତାକୁ ପକାଇ ନେବା ଆଉ ମିକ୍ସ କରିଦେବା। ଟକମକ ହେଇକି ଫୁଟି ସାରିଲା ପରେ କିଛି ସମୟ ପାଇଁ ଘୋଡ଼େଇ ଦେବା 6ରୁ 7 ମିନିଟ୍ ପାଇଁ। 6ରୁ 7 ମିନିଟ୍ ହେଇସାରିଛି। ଏବେ କଭର ଖୋଲିକି ଦେଖିନେବା। ୱାଓ, ତାର କଲର୍ ଆଉ ଟେକ୍ସଚର୍ ଦେଖିକି ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ବନିଥିବ ଏଇ ଚିଙ୍ଗୁଡ଼ି ଆଲୁ ତରକାରୀଟି। ଆମେ ଟମାଟୋ ଆଉ ପିଆଜକୁ ଭାଜିକି ବାଟିକି ପକାଇଥିଲେ, ସେଇଥିପାଇଁ ତାର ଝୋଳ କେତେ ବହଳିଆ ବନେଇଛି। ଏଇ ଚିଙ୍ଗୁଡ଼ି ଝୋଳକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ କିଛି ସମୟ ଗଲା ପରେ ମଧ୍ୟ ଝୋଳ ଆଉ ଟିକେ ବହଳିଆ ହେଇଥାଏ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କିଛି ସମୟ ଗଲା ପରେ ଦେଖିପାରୁଥିବେ, ଝୋଳଟି କେତେ ବହଳିଆ ହେଇସାରିଛି। ଏବେ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଆଲୁ ତରକାରୀଟି। ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆପଣମାନେ ଆଉ କେମିତି ହେଲା ମୋତେ ଫିଡ଼ବ୍ୟାକ୍ ଦେବେ। ଏଇ ରେସିପି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ନୂଆ ରେସିପି ନେଇ। Thank you.